ବାପରେ ରିଚାର୍ଜରୁ ଏତେ ପଇସା ଲାଭ? ଦେଖନ୍ତୁ ରିଲିଆନ୍ସ ଜିଓ ରିଚାର୍ଜ ଭାଇ କରିଛି ଭାଇ, ଦେଖନ୍ତୁ 213 କରୁଛି, 7 ଟଙ୍କା 17 ପଇସା କମିଶନ ମିଳୁଛି। ଭୋଡ଼ାଫୋନ୍ ରିଚାର୍ଜ କରିଛି 5 ଟଙ୍କା 37 ପଇସା, ମାନେ ଏଠୁ 255 ସନ୍ ଡାଇରେକ୍ଟ 6 ଟଙ୍କା 24 ପଇସା, ମାନେ ରିଚାର୍ଜ ଭାଇ ଏତେ ପଇସା। ଭିଡ଼ିଓକୁ ଥରେ ଦେଖିବେ କିନ୍ତୁ ଜୀବନସାରା ଇନକମ୍ କରିବେ, କାରଣ ଆପଣ ଯଦି କିଛି ଡାଉଟ୍ ହେଲା ମୋତେ ଫୋନ୍ କରି ପଚାରିବେ, କାରଣ ଆପଣ ଯେଉଁ ଦୌଡ଼ି ଦୌଡ଼ି ଭିଡ଼ିଓଟା ଦେଖୁଛନ୍ତି ସ୍କିପ୍ କରିକି ଆପଣ ବହୁତ ଜାଣିପାରିବେ ନାହିଁ। ତ ତା ସହିତ ଆପଣ ଭଲ ନିର୍ଭର ଦେଖନ୍ତୁ, କ୍ଲିଅର୍ ହେବ ବୁଝିପାରିବେ, ତାପରେ ପଛରେ ମୁଁ ଅଛି। ତା ସହିତ ଆପଣ ମୁଁ ଏଇ ଚ୍ୟାନେଲ୍ ସବୁବେଳେ ଦେଇ ଚାଲିଛି, ଆପଣ କହୁଛି ମୁଁ ଏ ଟୁ ଜେଡ୍ ଟଙ୍କା ଇନକମ୍ ବାଟ ବତାଉଛି। ଛୋଟ ଛୋଟ ଜିନିଷ ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଟଙ୍କାଟା ରାତି ପାଇଲାକୁ ସକାଳ ହେଲା ପର୍ଯ୍ୟନ୍ତ ଯାଉଛି ବହୁତ ବାଟରୁ, କିନ୍ତୁ ଆଉଛି ଗୋଟେ ବାଟରୁ। ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁ ଜିନିଷ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖିଲେ ତ ଟିକେ କେଉଁ ଟାଇପ୍ର ମାନେ ରିଚାର୍ଜ କମିଶନ ଆଉଛି, ଆପଣ ବି ଜାଣିବେ ଇନକମ୍ କରିପାରିବେ ସେ ଯେକୌଣସି ରିଚାର୍ଜ କରି ଭାଇ। ଆଗରୁ ଆପଣ ଜାଣିଛନ୍ତି ଆଗରୁ ଦୋକାନ ଆଗେ ରିଚାର୍ଜ କରୁଥିଲେ, ଏବେ ସମସ୍ତେ ନିଜ ମୋବାଇଲ୍ ରିଚାର୍ଜ କରୁଛନ୍ତି, ଫୋନ୍ପେ ଗୁଗୁଲ୍ ପେ ପେଟିଏମ୍ ରିଚାର୍ଜ କରୁଛନ୍ତି, କିନ୍ତୁ କମିଶନ ବ୍ୟାଙ୍କ ଖାଉଛି ଏବେ। ତାପରେ ପୁଣି ଏକ୍ସଟ୍ରା ଚାର୍ଜ ବି ଲାଗିଲାଣି ଭାଇ, ସେସବୁ ତୁରନ୍ତ ବନ୍ଦ କରି ବାଏ ବାଏ କରି ନିଜେ ଏବେ ରିଚାର୍ଜ କର, ଏ ଆପ୍ ଦେଉଛି ଆପ୍ ନିଜେ ରିଚାର୍ଜ କର, କମିଶନ ପା। ତା ସହିତ ବି ଆପଣଙ୍କ ଯଦି ଡିଷ୍ଟ୍ରିବ୍ୟୁଟ୍ ହେବାକୁ ଚାହୁଁଛନ୍ତି କି ସୁପର ଚୋ ଚାହୁଁଛନ୍ତି ଆପଣ ହେଇପାରିବେ, ତା ଦ୍ୱାରା ଫାଇଦା କ'ଣ? ଆପଣଙ୍କ ଯଦି ଚାହିଁବେ ଯେ ମୁଁ ଖାଲି ରିଚାର୍ଜ କରିବିନି, ମୁଁ ଚାହିଁବି ମୁଁ ଅନ୍ୟ ଲୋକ କାହାକୁ ଦେଇପାରିବି, ଆପଣ ଜଣେ ଘରେ ବସିକି 2 ମିନିଟ୍ରେ ବି 2 ଗୋଟେ ମିନିଟ୍ରେ ବି ଚାହିଁ ଯୋଡ଼ି ଦେଇପାରିବେ, ସିଏ ରିଚାର୍ଜ କଲେ ଆପଣ କମିଶନ ପାଇଲେ। କିଛି ବୁଝିହେଲା ଭାଇ? ପୁରା କମ୍ପ୍ଲିଟ୍ ଦେଖ ଭିଡ଼ିଓ, ବିଲକୁଲ ସ୍କିପ୍ କର ନାହିଁ। ପ୍ଲେ ଷ୍ଟୋର୍କୁ ଯିବେ, ଯିବେ ମାରିଲା ପରେ ୱାନ୍ ପ୍ରେସ୍ ଓକେ କରିବେ, ୱାନ୍ ପ୍ରେସ୍ ଲେଖିଲା ପରେ ଆପଣ ଡାଉନଲୋଡ଼୍ ହୋଇଯିବ। ୱାନ୍ ପ୍ରେସ୍ ଡାଉନଲୋଡ଼୍ ହୋଇସାରିଲା ପରେ ଆପଣ ଏଠି ଦେଖନ୍ତୁ, ଏଇଟା ରିଟେଲର, ରିଟେଲର ଫାଇଦା କ'ଣ ଦେଖନ୍ତୁ। ହଁ, ଯେଉଁମାନେ ଚାହୁଁଛନ୍ତି ଡିଷ୍ଟ୍ରିବ୍ୟୁଟର୍ ପାଇଁ, ଡିଷ୍ଟ୍ରିବ୍ୟୁଟର୍ ମଧ୍ୟ ହୋଇପାରିବେ। ମୁଁ ଆଗେ ରିଟେଲର୍ କଥା କହିଦେଉଛି, ଆପଣ ପ୍ରଥମ କଥା ହେଲା ଆପଣ ମୋବାଇଲ୍ ନମ୍ବର୍, ଇମେଲ୍ ଆଇ ଡ଼ି, ମୋବାଇଲ୍ ଆପଣଙ୍କର ଯେ ଦୋକାନ ସପ୍, ମୋତେ ଆଗେ ମୋ ହ୍ୱାଟ୍ସଅପ୍ରେ ଛାଡ଼ିବେ, ମୁଁ ଆପଣ ଯୋଡ଼ିଦେବି। ଆପଣ ଜାଣିବେ ନିଜେ ଯୋଡ଼ି ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ପ୍ରକାର ଅସୁବିଧା ହେଲେ ସେଥିପାଇଁ ରେସ୍ପନ୍ସିବିଲିଟି କମ୍ପାନୀ ମୁଁ ଦାୟୀ ରହିବି ନାହିଁ। ଆପଣ ମୋ ଦ୍ୱାରା କଲେ ଯାହା ବି କିଛି ପ୍ରୋବ୍ଲେମ୍ ହେଲା ମୁଁ ଦାୟୀ, ଆପଣ ଯଦି ଟଙ୍କା କରି ଭୁଲ ମାରିଦେଲେ କି ଆପଣଙ୍କ କିଛି ପ୍ୟାକ୍ ଯଦି ପ୍ରୋବ୍ଲେମ୍ ହୋଇଗଲା, ସମ୍ପୂର୍ଣ୍ଣ ଦାୟୀ ରହିବି ମୁଁ, ମାନେ 24x7 ଦାୟିତ୍ୱ ମୁଁ ନେବି। ଏଇଟା ହେଲା ଆପଣ ତାହେଲେ ମୋତେ ଇମେଲ୍ ଆଇ ଡ଼ି, ମୋବାଇଲ୍ ନମ୍ବର୍ ସବ୍ ନେପା କରନ୍ତୁ, ଆପଣ ଯୋଡ଼ିଦେବେ ରିଟେଲର। ଆପଣ ଯଦି ଚାହୁଁଛନ୍ତି ଡିଷ୍ଟ୍ରିବ୍ୟୁଟର୍ ହେବା ପାଇଁ, ଡିଷ୍ଟ୍ରିବ୍ୟୁଟର୍ ଫାଇଦା ଆପଣଙ୍କୁ କଥା କହିବେ, ଡିଷ୍ଟ୍ରିବ୍ୟୁଟର୍ ଫାଇଦା ଆପଣ କ'ଣ? ଯଦି ଆପଣ ଚାହିଁବେ ଡିଷ୍ଟ୍ରିବ୍ୟୁଟର୍ ହେବା ପାଇଁ, ଡିଷ୍ଟ୍ରିବ୍ୟୁଟର୍ ଫାଇଦା ଆପଣଙ୍କୁ ହେଲା କ'ଣ? ଆପଣ ଘରେ ବସିକି ଯଦି ମୋରି ଭଳିଆ ଅନ୍ୟ କାହାକୁ ଯୋଡ଼ି ପାରିବେ, 2 ମିନିଟ୍ 4 ମିନିଟ୍ ଦେଇକି ଆପଣ ଚାହିଁବେ ଯୋଡ଼ିବା ପାଇଁ ଅନ୍ୟ କାହାକୁ ଯୋଡ଼ି ପାରିବେ ମଧ୍ୟ, ଏଇଟା କ୍ରିଏଟିଭ୍ ୟୁଜର୍ ଓକେ କରିବେ। କ୍ରିଏଟିଭ୍ ୟୁଜ୍ ଓକେ କଲା ପରେ ଆପଣ ଦେଖନ୍ତୁ ପୁରା ଡିଟେଲ୍ସ ପଳେଇ ଆସିଲା ହି, 2 ମିନିଟ୍ ଲାଗିବନି ଆକୁ ଫିଲ୍ଅପ୍ କରିବା ପାଇଁ। ଫିଲ୍ଅପ୍ କରିଦେଲେ ଆପଣ ସେ ଲୋକ ରିଟେଲ୍ ଜଏନ୍ କରିଦେଲେ, ସେ ଯାହା ରିଚାର୍ଜ କଲେ ଆପଣ କମିଶନ ମାନେ। ଦେଖ ସକାଳ ସକାଳ ମୋର 138 କେତେ ପଇସା ହୋଇସାରିଲାଣି, ଆଉ ଦିନସାରା ମୋର ଅଲରେଡ଼ି ଅଛି ଆହୁରି। ବାସ୍ ଯିଏ ଯାହା ରିଚାର୍ଜ କଲେ ଆପଣ କମିଶନ ଏଠି ଅନ୍ କରିବେ। ଏଇଟା ଆପଣ ମାଷ୍ଟର୍ ଡିଷ୍ଟ୍ରବ୍ ନେଇପାରିବେ, ସୁପର୍ ନେଇପାରିବେ, ଆଉ ଆପଣ ଖାଲି ଡିଷ୍ଟ୍ରବ୍ ନେଇପାରିବେ, ସବୁ ଜିନିଷ ନେଇପାରିବେ। ଏବେ ତୁରନ୍ତ କଲ୍ କରନ୍ତୁ ଭାଇ, ଘରେ ବସିକି ଇନକମ୍ କରନ୍ତୁ, ଆଉ ନିଜର କମ୍ୟୁନିଟି ମଧ୍ୟ ତିଆରି କରନ୍ତୁ, ନିଜର କମ୍ୟୁନିକେସନ୍ ଗୋଟେ। ଏଇଟା ହେଲା ରିଚାର୍ଜ ଆପଣଙ୍କର ରିଟେଲର, ରିଟେଲର ଫାଇଦା କ'ଣ କ'ଣ? କେବଳ ଚାହିଁବେ ଆପଣ ରିଚାର୍ଜ କରିବା ପାଇଁ, ଯଦି ରିଚାର୍ଜ ଖାଲି କରିବାକୁ ଯାଉଛନ୍ତି, ପ୍ରଥମେ ଆଗେ ଆପଣଙ୍କର ୱାନ୍ ପେକ୍ସ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ମୋତେ ଆପଣ ୟୁଜର୍ ପ୍ରଥମେ ଖୋଲିବା ପାଇଁ ଆପଣ ମୋତେ ଡକୁମେଣ୍ଟ ପଠାଇବେ, ଇମେଲ୍ ଆଇ ଡ଼ି, ମୋବାଇଲ୍ ନମ୍ବର୍, ଦୋକାନ ସପ୍ ନେମ୍। ଆଦେ ବେନିଫିଟ୍ କ'ଣ କରିଲା ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି କହୁଛି ଭିଡ଼ିଓ ଲମ୍ବା ନେବା ପାଇଁ। ପ୍ରଥମ କଥା ଦେଖନ୍ତୁ, ଏଠି ଆପଣଙ୍କର ପ୍ରିପେଡ଼୍ ରହିଲା, ପ୍ରିପେଡ଼୍ ଯିବା ପୂର୍ବରୁ ପ୍ରଥମେ ଏଠି ଆଗେ ଆପଣ ଏଠି ଆଡ଼୍ ମନି ଓକେ କରିବେ। ଆଡ଼୍ ମନିରେ ଆପଣ 100 ଟଙ୍କା ବି ଏଣ୍ଟ୍ରି କରିପାରିବେ। ପୂର୍ବରୁ ମୋର LSL କମ୍ପାନୀ ଯାତ୍ରା 205 ଟଙ୍କା ମିନିମମ୍ କମ୍ ନଥିଲା, ସେଥିରେ 100 ଟଙ୍କା ଲୋଡ଼୍ କରିପାରିବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଲୋଡ଼୍ କରିଦେଲେ ପଇସା ଏଠି ଫୋନ୍ପେ ଗୁଗୁଲ୍ ପେ ପଇସା କିଣିଲେ, ବାସ୍ ତାପରେ ଆମର ପ୍ରିପେଡ଼୍ ଗଲେ ରିଚାର୍ଜ କଲେ। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଦେଖନ୍ତୁ ଆପଣ DTH ରିଚାର୍ଜ କରିବେ, କେତେ ଟଙ୍କା ପ୍ଲାନ୍ DTH ଇନ୍ଫୋର୍ ଓକେ କରିବେ ସେ ଦେଖେଇଦେବେ। ଏଇଟା ମୁଁ ନା ଦେଖନ୍ତୁ ଅଛି, ବାଲାନ୍ସ 135 ଟଙ୍କା ଅଛି, ଆକ୍ଟିଭ୍ ଅଛି ମୋ ଷ୍ଟାଟସ୍, ମନ୍ଥରେ ରିଚାର୍ଜ କରେ 255 ଟଙ୍କା। ଏଇଟା ଆମର LS କମ୍ପାନୀ ଲେଟ୍ ଷ୍ଟାର୍ଟ ଦେଖୁନଥିଲା, ଆଉ ଦେଖେଇଦେଉଛି କାହା କମ୍ପାନୀ ନା କେଉଁ କମ୍ପାନୀ କେତେ ପଇସା ଅଛି, ପୁରା ଦେଖେଇଦେଲା। ବାସ୍ ଆପଣ ରିଚାର୍ଜ କରିବେ ପୁରା ଇଜିଲି। ତା ସହିତ ଏଠି ଆମ DTH ଗଲା, ଏଠି ଆପଣଙ୍କର କମିଶନ ବି ଦେଇ ତଳେ ଦେଖନ୍ତୁ ଲେଖିଛି ସବୁ। ରିପୋର୍ଟକୁ ଗଲେ ପ୍ରୋଫାଇଲ୍ ଗୋଟେ କରିବେ, ପ୍ରୋଫାଇଲ୍ ଜାଣି ଆପଣ ଜାଣିବି ନିଜ ଫଟୋ ଲଗାଇପାରିବେ, ବାକି ଆଉ କିଛି ସେଟ୍ କରିପାରିବେ ଆପଣ ମନ ପସନ୍ଦରେ, ଆପଣ ଏଠି ଚେଞ୍ଜ ପାସ୍ କରିପାରିବେ, ଚେଞ୍ଜ ପିନ୍କୋଡ଼୍ ପାସ୍ କରିପାରିବେ। ତା ସହ ରିପୋର୍ଟକୁ ଗଲେ ରିଚାର୍ଜ ରିପୋର୍ଟ ସବୁ ଦେଖିପାରିବେ, କେତେ ରିଚାର୍ଜ କଲେ, କାହାକୁ ଚାହିଁ ରସିଦ ସେୟାର ବି କରିପାରିବେ, କମ୍ପ୍ଲେନ୍ ବି ଦେଇପାରିବେ ଯଦି ରିଚାର୍ଜ ନ ହୋଇଛି। ସବୁ ଜିନିଷ ଜାଣିଗଲେ ବହୁତ କମିଶନ ଅନ୍ କରିପାରିବେ ରିଚାର୍ଜରୁ। ଭାରି ଛୋଟ ଛୋଟ ଜିନିଷ ଭାଇ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଭାବନ୍ତୁ ନାହିଁ ଛୋଟିଆ ଜିନିଷ ଗୁଡ଼ା ବହୁତ ଗୁରୁତ୍ୱ, କାରଣ 1030x40 ଟଙ୍କା ଛୋଟ ଆମାଉଣ୍ଟ ନୁହେଁ। ମୁଁ ସବୁ କହୁଛି ବେଳରୁ ଯେ ଆପଣ ଛୋଟ ଛୋଟ ଜିନିଷ ଆଚିଭ୍ କରନ୍ତୁ। ଏଠି ଏୟାରଟେଲ୍ DTH ରହିଲା, କାରଣ ଫୋନ୍ପେ ଗୁଗୁଲ୍ ପେ ପଇସା ଉଲ୍ଟା ବେଶୀ ପଇସା କଟୁଛି, ଆଧିରେ ଉଲ୍ଟା ଆପଣ କମିଶନ ଅନ୍ କରିବେ। ସାଙ୍ଗସାଥି ସମସ୍ତଙ୍କୁ ଆଗକୁ ସେୟାର କରନ୍ତୁ ଯଦି ଭିଡ଼ିଓଟାକୁ। ତା ସହିତ ଆପଣ ଆଉ ଗୋଟେ ଜିନିଷ ରଖିଲା କ'ଣ, ଏଠି ଦେଖନ୍ତୁ, ଏଠି ଆପଣଙ୍କର ପ୍ରିପେଡ଼୍ ଗଲା, ପୋଷ୍ଟ DTH ଗଲା, ଲ୍ୟାଣ୍ଡଲାଇନ୍ ଗଲା, ମନି ଟ୍ରାନ୍ସଫର୍ ଗଲା, ଇଲେକ୍ଟ୍ରି ବିଲ୍ ଗଲା, ସବୁ ସବୁ ଦେଲା, ଯାହା ଯାହା ରିକ୍ୱାରମେଣ୍ଟ ଆପଣ ଅଲରେଡ଼ି ଦେଇସାରିଛି ଆପଣ କରିବେ। ଯଦି ଡାଉଟ୍ ହେଲା ଫୋନ୍ କରିବେ, ଏଠି ଉପରେ ମଧ୍ୟ ଆପଣ ନ୍ୟୁଜ୍ ଚାଲିଛି, ଯେକୌଣସି ପ୍ଲାନ୍ ଯଦି ବନ୍ଦ ହେଲା ଆପଣ ଦେଖେଇଦେବ। ତା ସହିତ ଏଠି ଫୋନ୍ ନମ୍ବର୍ ଗୋଟେ ଚାଲିଛି, ଯଦି ଡାଉଟ୍ ହେଲା ଆପଣ ଫୋନ୍ କରି ପଚାରିବେ। ତା ସହିତ
ଆଉ ଗୋଟେ ଜିନିଷ ରହିଲା କ'ଣ ଆପଣ ଗୋଟେ କଥା ମୁଁ କହିଦେଉଛି, ରିଚାର୍ଜ କଲାବେଳେ ସବୁବେଳେ ହଁ ନମ୍ବର ଭୁଲ କରିବେ ନାହିଁ, ନମ୍ବର ବରାବର ମାରିବେ ଏବଂ ଠିକ୍ ପ୍ୟାକ୍ ମାରିବେ, ରିଚାର୍ଜ କରିବେ ଯେଉଁ ପ୍ୟାକ୍ଟା ଆକ୍ଚୁଆଲି ଠିକ୍ ରେଗୁଲାର ଚାଲି ସେଇ ପ୍ୟାକ୍ ମାରିବେ, ଯେଉଁ ପ୍ୟାକ୍ଟା ଚାଲି ନାହିଁ ବନ୍ଦ ହେଲା ସେ ଉପରେ ବି ଦେଖେଇଦେବ। ତା ସହିତ ଆହୁରି ବହୁତ ଜିନିଷ ଫେସିଲିଟି ଅଛି, ତୁରନ୍ତ ଏବେ ହିଁ କଲ୍ କରନ୍ତୁ, ଫଟାଫଟ ଯୋଡ଼ିଦେବି, କିଛି ଟେନସନ୍ ନେବା ଦରକାର ନାହିଁ, ମୁଁ ସବୁବେଳେ ଆପଣ ପାଖାପାଖି ଅଛି। ଜିଓ ପାଇଁ ଯଦି ଚାହୁଁଛନ୍ତି ଜିଓ ପଶିଲା ସହିତ ଭିଡ଼ିଓ ମୁଁ ଦେଇଛି, ଆପଣ ତାକୁ ଦେଖିପାରିବେ, ଆଉ ଆଧେ ବି ଚାହିଁ ଆପଣ ଜିଓ କରିପାରିବେ, ଜିଓର ସେଟା ଏଠି ବେଶୀ ପଇସା ବୋଲି ସେଟା ମୁଁ ଜିଓ ପଶିଲା ଆପଣଙ୍କୁ କହିଥିଲି। ଜିଓ ପଶିଲା ବାସ୍ ଏଇଟା ଦୁଇଟାଙ୍କ ରହିଗଲା, ଆପଣ ଜିଓ ପ୍ଲସ୍ ବ୍ୟାକ୍ ଯେତିକି ରିଚାର୍ଜ ଡିଟେଲ୍ ସବୁ କରିପାରିବେ, ରିଚାର୍ଜ ରିଟେଲର ଡିଷ୍ଟ୍ରିବ୍ୟୁଟର ମାଷ୍ଟର ସବୁ ନେଇ କାମ କରନ୍ତୁ। ମୋର ଭିଡ଼ିଓ ଦେଲାବେଳେ ସମସ୍ତଙ୍କୁ ଭିଡ଼ିଓ ଦିଏ, କାରଣ ଯିଏ ଯାହା କାଟାଗୋରି ତା ଭିଡ଼ିଓ ନେବେ କାମ କରିବେ। ଆଉ ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରି ଜଣାଇବେ, ସେୟାର କରିବେ, ତେଣୁକୁ ନୂଆ ସବସ୍କ୍ରାଇବ୍ କରିବେ, ପୁଣି ଗୋଟେ ଭିଡ଼ିଓ ଦମଦାର ଭିଡ଼ିଓ ଦେଖିବା ପାଇଁ। ତଥା କହିଲେ ଜୟ ହିନ୍ଦ ଜୟ ଭାରତ।